ନମସ୍କାର ଦର୍ଶକ ବନ୍ଧୁ ଶୁଭ ସକାଳ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଜି ହେଉଛି ସାତ ତାରିଖ ମେ ମାସ ରବିବାର ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ପଛା ପଛ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଚଲନ୍ତୁ ଆଜି ଖବର ଉପରେ ନଜର ପକାଇବା আজিৰ প্ৰথম খবৰ চৰকাৰ আনিলে নোৱাৰ নি এইসবু কাৰণৰ লোকৰ ৰাসন কাৰ্ড হৈ যাব ৰদ চলু সম্পূৰ্ণ আপডেট কণ হৈ জানেবাৰ বি পি এল কাটেগৰীৰ আছোঁ লোক ৰাচন কাৰ্ড এক মাহতপূৰ্ণ দস্তৱেজ চৰকাৰ দিয়া যায় এই কাৰড্ৰে লোক শা মূল্যৰে ৰাসন যোগাই দিয়া যায় তে এই সুবিধা কেৱল গৰীব শ্ৰেণীৰ লোক আৰ

এ অন্তর্গত অযোগ্য হিতধিকারী রাসন সুবিধার আাইদা পাই যদি আপন মধ্যসন কার্ড ব্যবহার তবে আপনার গুরুত্বপূর্ণ খবর লক্ষ লক্ষ রাসন কার্ডধারী কেন্দ্র সরকার মগণার রাসন সুবিধা প্রদান করছেন সরকার ঘোষণা করছেন যে চলিত বর্ষ অর্থাৎ দু হাজার তেইশ মশায় রাসন কার্ডধারী মানে মগণা রাসন লাভ পাই সহ যে অযোগ্য ହେବା ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି ସେମାନଙ୍କ ଉପରେ ସରକାରଙ୍କର କଡ଼ା ନଜର ରହିବ ଏବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି ଏହି ଲୋକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ

ଖୋର୍ଦ୍ଧାଠାରେ ପ୍ରଥମ କମ୍ପାନୀ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ସୂଚନା ମିଳିଛି କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ପରିବହନ ବିଭାଗ ଗାଡ଼ି ସ୍କ୍ରାପିଂ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇ କରିଛି तिथे घर गाडीर स्क्रापिंग आरंभ निष्पत्ति करण्यापत्ती निघाई गाडी मालिक न नेवाक राज्य सरकार परमर्श दे गेले सडक परिवहन मंत्री टुकिनी साहू विधानसभा सूचना दिले जे मार्च पंधरपे राज्य वर्ष रु ऊर्ध

કેન્દ્ર સરકાર ન દસમીકી પાંચ ન કોટી લાભાર્થી સબસીડી અવધિ આહિરી વર્ષે જાએ બી ગ્રાહક સિંડર પીછા દુશ ટં સબસીડી મળિન્ડર ઉપર અનુરાગ ઠાકુર સરકાર 2022 રે ઉજ્જવળ યોજના ઉપભોક્તા પ્રતિ દેવા ઘોષણા આહુરી વર્ષે જાહે બળાઈ ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ଖୁସି ଖବର ପୋଷ୍ଟ ଅଫିସ୍ ଏ ସ୍କିମ୍ରେ ନିବେଶ କଲେ ମିଳିବ ପଚାଶ ଲକ୍ଷ ଜାଣନ୍ତୁ ଇନ୍ସୁରାନ୍ସର ସୁବିଧା ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣେବା ଆଜିକାଲି ଲୋକମାନେ ପୋଷ୍ଟାଲରେ ନିବେଶ କରିବାକୁ ସବୁଠାରୁ ସୁରକ୍ଷିତ ବୋଲି ଭାବୁଛନ୍ତି ଏହାରି ମଧ୍ୟରେ ପୋଷ୍ଟ ଅଫିସରେ ଟଙ୍କା ଲଗାଯାଉଥିବା ଲୋକଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଏବେ ଆପଣଙ୍କ ପାଖରେ ପଚାଶ ଲକ୍ଷ ଟଙ୍କା ପାଇବାର ରହିଛି ବଢ଼ିଆ ମୌକା ଆଜ୍ଞା ହଁ ସରକାରଙ୍କ ତରଫରୁ ଅନେକ ସୁବିଧା ଦିଆଯାଉଛି ଯାହାର ଫାଇଦା ଲୋକମାନେ ନିଶ୍ଚୟ ନେବା ଉଚିତ ତା'ହେଲେ ଆସନ୍ତୁ ଆଉ ଡେରି ନ କରି ଜାଣିବା କେମିତି ଆପଣ ପାଇବେ ପଚାଶ ଲକ୍ଷ ଟଙ୍କା ଆମେ ଯେଉଁ ସ୍କିମ୍ କଥା କହୁଛୁ ତାହାର ନାମ ହେଉଛି ଡାକ ଜୀବନ ବୀମା ବା ପୋଷ୍ଟାଲ୍ ଲାଇଫ୍ ଇନ୍ସୁରାନ୍ସ ଆପଣ ଏହି ଯୋଜନାରେ ନିବେଶ କରି ଟଙ୍କାକୁ ଦୁଇଗୁଣ କରିପାରିବେ ଏବଂ ସବୁଠାରୁ ଖାସ୍ କଥା ହେଉଛି ଯେ ଏହା ସବୁଠାରୁ ପୁରୁଣା ସରକାରୀ ବୀମା ଯୋଜନା ଆସନ୍ତୁ ଜାଣିବା ଆପଣ ଏଥିରେ କିପରି ଆବେଦନ କରିପାରିବେ ଏହି ଯୋଜନାରେ ପଲିସି ଧାରଙ୍କୁ ପଚାଶ ଲକ୍ଷ ପର୍ଯ୍ୟନ୍ତ ଫାଇଦା ମିଳିଥାଏ ଏଥିରେ ଉଣେଇଶ ବର୍ଷରୁ ପଞ୍ଚାବନ ବର୍ଷ ପର୍ଯ୍ୟନ୍ତ ବୟସର ଲୋକ ନିବେଶ କରିପାରିବେ ଏଥିରେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିବ ଏହା ସହିତ মিনিমাম কোড়ি হাজার টাকা এবং অধিকতম পচাশ লক্ষ টাকা পর্যন্ত স্বয়ম আসড্র ফাইদা পাইপারে তে দর্শক বন্ধু চলতু নজর পকাইনে পরবর্তী খবর উপরে প্যান কার্ড লে এক হাজার টাকার লাগবে জোরিমানা সরকার লগাইবে ফাইন চলতু সম্পূর্ণ অপডেট কম হয়েছে জানেব টাকা নেণদেপিং প্যান কার্ডর আবশ্যকতা নিহতি পড়ায় দেশের প্যান কার্ডর প্রত্যেক ব্যক্তি এক বিশেষ নম্বর দিয়ে যায় ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନିଣଦନ କରିପାରିବେ କିନ୍ତୁ ବର୍ତ୍ତମାନ ପ୍ୟାନ୍ କାର୍ଡ଼କୁ ନେଇ ଏକ ବଡ଼ ଖବର ଜାଣିବାକୁ ମିଳିଛି ତେବେ ଏହି ନିୟମକୁ ପାଳନ ନ କଲେ ଆପଣଙ୍କୁ ଏକ ହଜାର ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ ସରକାରଙ୍କର ନୂଆ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ନାଗରିକ ନିଜର ପ୍ୟାନ୍ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବା ବାଧ୍ୟତାମୂଳକ କରାଯାଇଛି ଯଦି କୌଣସି ବ୍ୟକ୍ତିଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ହୋଇନଥାଏ ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ୟାନ୍ କାର୍ଡ଼ ରଦ୍ଦ କରି ଦିଆଯାଇପାରେ ଯାହାଫଳରେ ଆପଣ ଆର୍ଥିକ ନେଣ ଦେଣ କରିବା ପାଇଁ ଅସମର୍ଥ ହୋଇପାରନ୍ତି ଏହି ଦୁଇ କାର୍ଡ଼କୁ ଲିଙ୍କ୍ କରିବାର ସମୟ ସୀମା ଅତିକ୍ରମ କରିସାରିଥିବା ବେଳେ ବର୍ତ୍ତମାନ ଏହାକୁ ଲିଙ୍କ୍ କରିବା ପାଇଁ ଏକ ହଜାର ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ବର୍ତ୍ତମାନ ପ୍ୟାନ୍ କାର୍ଡ଼ ସହ ଆଧାରକୁ ଲିଙ୍କ୍ କରିବା ପାଇଁ ଚାହୁଁଥିଲେ ସମ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏକ ହଜାର ଟଙ୍କାର ଜୋରିମାନା ଲାଗୁ କରାଯିବ ତେବେ ଦର୍ଶକ ବନ୍ଧୁ ଚଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ଆଠରେ ଲଘୁଚାପର ସମ୍ଭାବନା ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ହେଇଛି ଜାଣିନେବା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ କ୍ଷେତ୍ର ଆଠରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ପରେ ଘନୀଭୂତ ହୋଇ ନଅରେ ଅବପାତ ରୂପ ନେଇପାରେ ଏହା ଦକ୍ଷିଣକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ନେବ ଦଶ ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଶୀ କିଲୋମିଟର ବେଗରେ ପବନ ବହିବ କିନ୍ତୁ ବାତ୍ୟା କେଉଁ ଆଡ଼େ ଯିବ ସ୍ପଷ୍ଟ କରାଯାଇ ନାହିଁ ଅଧିକାଂଶ ପାଣିପାଗ ମଡ଼େଲଙ୍କ ଆକଳନ ମିଆଁମାର ମୁହାଁଇବ ବାତ୍ୟା ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ ବାତ୍ୟା କେଉଁ ଆଡ଼େ ମୁହାଁଇବ କେତେ ତୀବ୍ରତା ରହିବ ତାର ସଠିକ୍ ପୂର୍ବାନୁମାନ ହୋଇନଥିବା କିଛି ଆଇଏମ୍ଡି ଆଠ ତାରିଖ ବେଳକୁ ସ୍ପଷ୍ଟ ହେବ ବାତ୍ୟାର ଗତି ଓ ତୀବ୍ରତା ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି ସମୁଦ୍ର ଭିତରେ ସ୍ଥିତି ଏବେ ଯାହା ରହିଛି ତାହା ବାତ୍ୟା ପାଇଁ ଅନୁକୂଳ ରହିଛି ଆଜିଠୁ କାଳବୈଶାଖୀର ପ୍ରଭାବ କମିବ ସେଥିପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ তবে দর্শক বন্ধু চলন্তু নজর পকাইনে বা পরবর্তী খবর উপরে ডরাইলে ও ভুলে কলে আঠ লক্ষ গাড়ি লাগে নি হাই সিক্যুট প্লেট চলতু সম্পূর্ণ আপডেট কম হয়েছে জানে বা রাজ্যের লক্ষাধিক গাড়ি হাই সিক্যুট প্লেট লগা যায় না ভেডর মধ্য ঠিকা সময় নম্বর প্লেট যোগাই পুনা এপটে রাজ্যরে গাড়ি সংখ্যা ও ধার্য লক্ষ্য কেবে পূরণ হব সে সম্পর্কর মধ্যে স্পষ্ট চিত্র নাই গোটিয়ে পটে বিভাগ নম্বর প্লেট লগাই অন্য পটে নম্বর প্লেট বুকিং কোবি লোক ভুলি গেলে এভি স্থিতরে এবার হাই সিকিউরিটি নম্বর প্লেট লগাই বা যোজনা বাটবণা হয়েছে ଓଇଏମ୍ ଭେଣ୍ଡର ମଧ୍ୟ ତାର କ୍ଷମତା ବଢ଼ାଉ ନାହିଁ ଫଳରେ ଏବେ ରାଜ୍ୟରେ ଆଠ ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଯାଇ ନ ଥିବାର ଜଣାପଡ଼ିଛି ତଥ୍ୟ ମୁତାବକ ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ସ୍ଲଟ୍ ବୁକିଂ ଓ ପ୍ଲେଟ୍ ଲଗାଇବା ଅନିଶ୍ଚିତ ମତା ମଧ୍ୟରେ ରହିଛି ଦୁଇହଜାର ଉଣେଇଶ ଏପ୍ରିଲ ପୂର୍ବରୁ କିଣାଯାଇଥିବା ସମସ୍ତ ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି दुई हजार दसैँ राज्यले अचास लक्ष गाडी रहे पहन विभाग को मात्र चबिस लक्ष गाड नम्बर प्लेट लगै लक्ष्य धार्जि तपाईँ दर्शक बन्धु चलु नजर पकइन नवर्ती खबर को संक्रमण चिंता चिन्ता हस्पिटाको नो मास्क नो एन्ट्री चलु सम्पूर्ण अपडेट कन्टि जाने सरकारको पि घारा कोभिड संक्रमण स्वास्थ्य अनुष्ठान संपर्क सम्पर्कले बाध्यतामूलक मास्क ରାଜ୍ୟରେ ବଢ଼ୁଥିବା କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଜନସ୍ୱାସ୍ଥ୍ୟ ବିଭାଗ ସେପଟେ ଆଶ୍ୱସ୍ତିର କଥା ହେଲା ଦୈନିକ କୋଭିଡ଼୍ ସଂକ୍ରମଣ ଟ୍ରେଣ୍ଡ ଗତ ତେଇଶ ତାରିଖରେ ପାଞ୍ଚଶହ ଟପିବା ପରେ ଏବେ ଏହା ତଳମୁହାଁ ହୋଇଛି ତେବେ ସମସ୍ତଙ୍କୁ ଆଉ କିଛି ଦିନ ଜଗି ରଖି ଚଳିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ବାଲେଶ୍ୱର ଏଫ୍ଏମ୍ ମେଡ଼ିକାଲ କଲେଜ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସବୁଠୁ ଏବେ ନୋ ମାସ୍କ ନୋ ଏଣ୍ଟ୍ରି ডাক্তৰ ঠাৰ আম্ভ কৰি হস্পিটেলৰ নৰ্ছ ৱাৰ্ড বয় ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କ ମୁହଁରେ ମାସ୍କ କେବଳ ହସ୍ପିଟାଲକୁ ଆସୁଥିବା କିଛି ରୋଗୀଙ୍କୁ ଛାଡ଼ିଦେଲେ ବାକି ପ୍ରାୟ ସମସ୍ତ ମାସ୍କ ପିନ୍ଧୁଛନ୍ତି ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନେଇ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ସି ଡି ଏମ୍ଓ ଏବଂ ମେଡ଼ିକାଲ କଲେଜର ଅଧିକ୍ଷକଙ୍କୁ ଚିଠି ଲେଖାଯାଇଥିଲା ପ୍ରାଥମିକ ଭାବରେ ହସ୍ପିଟାଲ କର୍ମଚାରୀ ମାସ୍କ ପିନ୍ଧିଥିବା ବେଳେ ଆଗକୁ ରୋଗୀମାନଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଧନ୍ୟବାଦ